ବେଲଉଣ୍ଠା ଠାକୁରାଣୀ ଯାତ୍ରା। ଅସୀମ ପଣ୍ଡା ଲାଇଭ୍ କନସର୍ଟରେ ହଜାର ହଜାର ଦର୍ଶକ। ବେଲଉଣ୍ଠା, 26/5, ବେଲଉଣ୍ଠାରେ ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ଯୋଗଦେଇ ନିଜର ଝଲକ ଛାଡ଼ି ଯାଇଛନ୍ତି। ଗୁରୁବାର ଏହି ରଙ୍ଗାରଙ୍ଗ ଉତ୍ସବକୁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ସଫଳ ସଂଯୋଜନା କରିଥିଲା ବେଳେ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ସଙ୍ଗୀତର ତାଳେ ତାଳେ ଅସୀମା ରାତି 2ଟା ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। କିଏ ହାତ ହଲେଇ ସ୍ୱାଗତ କରିଥିଲେ ତ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇ ମଧ୍ୟ ଝୁମିଥିଲେ। ଅସୀମା ପଣ୍ଡାଙ୍କ ସହ ମଞ୍ଚର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ ଅଲିଉଡର ଗୁଡ୍ଡୁ, ଜ୍ଞାନ ଓରଫ ନାଲି ଆମ୍ବ ଏବଂ ଅନ୍ୟ ପ୍ରତିଷ୍ଠିତ ଅଭିନେତ୍ରୀମାନେ। ରସିଆ, ମା ଦୁର୍ଗା ଓ ଝୁଲରେ ନିତାଇ ଝୁଲ ଆଦି ସଙ୍ଗୀତ ଗାନ କରି ଅସୀମା ଦର୍ଶକଙ୍କ ମନ ଜିଣିଥିବା ବେଳେ ଗୁଡ୍ଡୁ, ଜ୍ଞାନ ଆଦି କଳାକାର ନିଜ ନିଜ ଅଭିନୟ ଜରିଆରେ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମ ସହିତ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଆଜି ମଞ୍ଚରେ ବିଧାୟକ ସମେତ ମହୋତ୍ସବ କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଉପସଭାପତି ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ଉପଦେଷ୍ଟା ତଥା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଥାନାଧିକାରୀ ପ୍ରକାଶ କୁମାର ସାହୁ ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ମହୋତ୍ସବ କମିଟି ତରଫରୁ ଅସୀମା ପଣ୍ଡାଙ୍କ ସମେତ ଅନ୍ୟ ସେଲିବ୍ରିଟିମାନଙ୍କୁ ବେଲମୁଣ୍ଡାର ପ୍ରସିଦ୍ଧ ପିତ୍ତଳ ମାଛ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ସମୟ ଉପଯୋଗୀ ଯୋଜନା, ନଗରପାଳ ଫିରୋଜ ସେଠୀ, କାର୍ଯ୍ୟକର୍ତ୍ତା ତଥା ମହୋତ୍ସବ କମିଟି ଓ କାଉନସିଲର ବୃନ୍ଦଙ୍କ ସହଯୋଗ ଏବଂ ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଦ୍ୱାରା 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା ବେଳେ ମା ବ୍ରାହ୍ମଣ ଦେବୀ ଆଉ 3 ଦିନ ନଗର ପରିକ୍ରମା, ପୀଠରେ ଗୋଟିଏ ଦିନ ଶାନ୍ତି ହୋମ ଓ 30 ତାରିଖରେ ବୈଠକ ଯାତ୍ରା ସାରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ବେଲମୁଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍। ନମସ୍କାର, ମୁଁ anchor Rakesh and we are the team Asima Panda and team. So କେମିତି ଲାଗିଲା ଆଜି ବେଲମୁଣ୍ଡାରେ ଆପଣ ପ୍ରୋଗ୍ରାମ କଲେ? ବହୁତ ଲୋକ ଅଛନ୍ତି ଆପଣ ଯିବା ପାଇଁ। ତ ବେଲବନ୍ଧା ଗୋଟେ ଏମିତି ଜାଗା, ସିରିୟସଲି ମୋତେ ଆଜି ସୁନ୍ଦର ଲାଗିଲା, because ବେଲବନ୍ଧାରେ ବହୁତ ହ୍ୟୁଜ୍ କ୍ରାଉଡ୍ ଆଉ ସବୁଆଡ଼େ ବହୁତ ଡିସିପ୍ଲିନ୍। ଆମେ ବହୁତ ଜାଗା ଦେଖିଛେ, 10,000, 15,000 ଲୋକ ଥାନ୍ତି। ଆଜି ଏପ୍ରୋକ୍ସ ସେତିକି କି ତାଙ୍କୁ ଅଧିକା ଲୋକ ଅଛନ୍ତି, କିନ୍ତୁ ସମସ୍ତେ ବହୁତ ଡିସିପ୍ଲିନ୍, ସୁନ୍ଦର ଭାବରେ ଶୁଣୁଛନ୍ତି, ବଢ଼ିଆ ବଢ଼ିଆ ଗୀତ ଶୁଣିଲେ। ୟା ପୂର୍ବରୁ ଅଶୋକ ପଣ୍ଡାଙ୍କ ଗୀତ ବହୁତ ଶୁଣିଲେ, ନାଚିଲେ ଆଉ ଆମକୁ ତ ବହୁତ ଭଲ ଲାଗିଲା କି ବେଲବନ୍ଧା ଆସିକି ଏତେ ଭଲ ଜିନିଷ ତ ଆମେ ସାର୍, ଆପଣଙ୍କ ପରିଚୟ? ମୁଁ ଦେବାଶିଷ, ମୁଁ ବାଲେଶ୍ୱରରୁ ଆସିଛି। ତ ଆମେ ଟୋଟାଲ୍ ବହୁତ ଜଣ ବାଲେଶ୍ୱରରୁ ଅଛୁ, ଯେଉଁଟାକି ଅସୀମା ପଣ୍ଡାଙ୍କ ଗ୍ରୁପ୍ରେ ଅଛୁ, ବର୍ତ୍ତମାନ କାମ କରୁଛୁ। କେମିତି ଲାଗିଲା ଆଜି ବେଲମୁଣ୍ଡାରେ ଆପଣ ଆସିଲେ, ପରଫର୍ମାନ୍ସ କଲେ? ବିଭିନ୍ନ ଜାଗାକୁ ଆପଣ ଓଡ଼ିଶାରେ ଯାଉଛନ୍ତି ଆଉ ବେଲମୁଣ୍ଡା ଆଉ ଅନ୍ୟ ଜାଗା ଉପରେ କ'ଣ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି? ବହୁତ ହି ଜାଗାରେ ଆମେ ଯାଇକି ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ କରିକି ଆସିଲୁ। କିଛି କିଛି ଜାଗାରେ ଏମିତି କ୍ରାଉଡ୍ ଥାନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ମାନେ ମୋତେ ଲାଗୁଥିଲା କି ଯେ ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆମେ ଏମିତି କ୍ରାଉଡ୍ ପୁଣି ପାଉଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି ବେଲମୁଣ୍ଡା ଆସି ପ୍ରୋଗ୍ରାମ୍ କରିବାକୁ। ସମସ୍ତେ କୋଅପରେଟିଭ୍ ଅଡ଼ିଏନ୍ସ ଅଛନ୍ତି ଆଉ ବହୁତ ଡିସିପ୍ଲିନ୍ ଅଡ଼ିଏନ୍ସ ଅଛନ୍ତି। ଆପଣ ଗଞ୍ଜାମର କେଉଁ କେଉଁ ଜାଗା ଯାଇଛନ୍ତି ଆଗରୁ? ଗଞ୍ଜାମରେ ମୁଁ ଆସ୍କା ଯାଇଛି, ବାଲୁର ଯାଇଛି, ବ୍ରହ୍ମପୁର ଯାଇଛି। ବହୁତ ବହୁତ ଜାଗା ଆସୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ଏଇ ଜାଗାଟା ପୁରା ଡିଫରେଣ୍ଟ। ଧନ୍ୟବାଦ।